ସତ ହେଲା ଅର୍ଗସର ଆଶଙ୍କା। ଅସରାଏ ବର୍ଷା ଉଡ଼ାଇଲା ପିସି ମଷ୍ଟ ପ୍ରଧଜିଆ। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ବିଭାଗରେ ବଡ଼ ଦୁର୍ନୀତି। ଭୁଷୁଡ଼ି ପଡ଼ିବ କି ବିଜୁ ସେତୁ? ନିମ୍ନମାନର କାମ ପାଇଁ ସୃଷ୍ଟି ହେଲା ବଡ଼ ବଡ଼ ଫାଟ। ଧରା ପଡ଼ିଗଲା ଠିକାଦାର ଯନ୍ତ୍ରୀ ଓ ଏସ୍ଡିଓଙ୍କ ମଧୁଚନ୍ଦ୍ରିକା। ପୂର୍ବରୁ ଫାଙ୍କିଥିଲେ, ଏବେ ଧରା ପଡ଼ିଲେ। ବ୍ରହ୍ମଗିରିରୁ କୋଣାସ ବ୍ଲକକୁ ସଂଯୋଗ ପାଇଁ 8 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ବିଜୁ ସେତୁ। ତେବେ ନିମ୍ନମାନର କାମ ହେଉଥିବା ନେଇ ପୂର୍ବରୁ ଖବର ପ୍ରସାରଣ କରିଥିଲା ଅର୍ଗସ ନ୍ୟୁଜ। ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ମାଟି ମିଶା ସିମେଣ୍ଟରେ ଚାଲିଥିଲା କାମ। ଏନେଇ ଅଭିଯୋଗ ପରେ ମଧ୍ୟ ହୋଇନଥିଲା କୌଣସି ଆକ୍ସନ, ଆଉ ଏବେ ସତ ହୋଇଛି ଆଶଙ୍କା। ଅସରାଏ ବର୍ଷାରେ ଫାଟ ସୃଷ୍ଟି ସହ ଦବି ଯାଇଛି ସେତୁ। ଶୁଣନ୍ତୁ ସେତେବେଳେ କ'ଣ ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ଏଭଳି ନିମ୍ନମାନର କାମ ଆମେ କେବେ ବି କେଉଁଠି ଦେଖିନୁ, କିରଣ ଆମେ ଗ୍ରାମବାସୀ ଖାଲି ସହଯୋଗ କରୁଥିଲୁ। ଆମ ଗ୍ରାମର କି ଏଠି 10-20 ଖଣ୍ଡ ଗ୍ରାମବାସୀ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା କି ଯିବା ଯାନ ଯାତାୟାତ କରିବା ପାଇଁ ଅସୁବିଧା ସକାଶୁ ଆମେ ଚାହୁଁଥିଲୁ ଯେମିତି କାମଟା ଠିକ୍ ହେଇଯାଉ ବୋଲି। କିନ୍ତୁ ଏଭଳି କାମ, ଏଭଳି ଅସୁବିଧାରେ ସମ୍ମୁଖୀନ, ଏଭଳି ନିମ୍ନ ଧରଣର କାମ ହେଉଛି, ସେଥିପାଇଁ ଆମେ ଗ୍ରାମବାସୀ ବାଧ୍ୟ ହେଇକିନି ଏ କାମକୁ ବ୍ରେକ୍ କରୁଛୁ। ଡଷ୍ଟ ଗୁଣ୍ଡ, ମାଟି ଗୁଣ୍ଡ, ତାପରେ ସବୁ ମାନେ ପ୍ରକାର ମିଶିକିନି ତାକୁ ମିକ୍ସ କରିକିନି ଢାଳୁଥିଲେ। ଆଜି ଯେତେବେଳେ ଆମେ ତାଙ୍କ ସୁପରଭାଇଜର କମ୍ପ୍ଲେନ୍ କଲୁ, ଆଜ୍ଞା ଇଏ କ'ଣ ମାଟିରେ ମାଟି ବାଲି ଏଇଥିରେ କ'ଣ ଢଳେଇ ହେଉଛି, ଛାତ ଢଳେଇ ହେଉଛି, କେତେ ଦିନ ଯିବ ବ୍ରିଜ୍? ବ୍ରିଜ୍ ଗୋଟେ ଦୀର୍ଘସ୍ଥାୟୀ କାମ। ସେ କମ୍ପ୍ଲେନ୍ ତାଙ୍କ ସୁପରଭାଇଜର ଆମକୁ କହିଲେ, ନାଇଁ ନାଇଁ ବଜୁରୀରେ ହିଁ ଛାତ ହେବ, ଆପଣମାନେ କିଛି ଜାଣିନାହାନ୍ତି। ଆମକୁ ଆଜ୍ଞା ଆମେ କମ୍ପ୍ଲେନ୍ କରିବୁ ନା, ଯାହା କରିବା କଥା କରନ୍ତୁ, ବଜୁରୀରେ ହିଁ ଛାତ ହେବ। ତ ଆମ ଗ୍ରାମବାସୀ ଭାଇମାନେ ଆସିଲେ, କାମଟାକୁ ବ୍ରେକ୍ କଲେ। କାମ ଚାଲିଥିବା ସମୟରେ ସେଠି ମଧ୍ୟ ଗଭର୍ଣ୍ଣମେଣ୍ଟର 2 ଜଣ ଇଞ୍ଜିନିୟର ଉପସ୍ଥିତ ଥିଲେ। ସେ ମହାଶୟଙ୍କୁ ବି ପଚରାଗଲା, ସେ କହିଲେ ହଁ ଟିକେ ବଜୁରୀର ଭାଗ। ଅସରାଏ ବର୍ଷା ଖୋଲି ଦେଇଛି ଦୁର୍ନୀତିର ଗୁମର। ନିମ୍ନମାନର କାମ ପାଇଁ ଏବେ ଭୁଷୁଡ଼ି ପଡ଼ିବା ଅବସ୍ଥାରେ ମଝି ପରିଡ଼ାରୁ ନିଖିରା ଗୋବିନ୍ଦପୁରକୁ ସଂଯୋଗ କରୁଥିବା ଲୁଣା ନଦୀ ସେତୁ। ସେତୁରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବା ବେଳେ ଏହା ଦବିବାରେ ଲାଗିଛି, ଆଉ ଦୁର୍ନୀତି ଲୁଚାଇବାକୁ ଫାଟିଥିବା ସ୍ଥାନରେ ସିମେଣ୍ଟ ଲେପ ଦେଉଛନ୍ତି ଠିକାଦାର। ସେପଟେ ପିସି ନେଇ ଯନ୍ତ୍ରୀ ଓ ଏସ୍ଡିଓ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ଲୋକେ। 2018-19 ମଧ୍ୟରେ ସେତୁ କାର୍ଯ୍ୟ ଶେଷ ପାଇଁ ନିର୍ଦ୍ଦେଶ ଥିଲେ ବି ଆଜି ଯାଏ ଏହା ପୁରା ହୋଇପାରିନି। 2018-19 ମସିହାରେ ଆଜ୍ଞା ବ୍ରିଜ୍ କାମ ଆରମ୍ଭ ହୋଇଥିଲା। ସେତେବେଳେ ବ୍ରିଜ୍ କାମ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ବାଲି ଗୋଡ଼ି ମାଟିରେ ବ୍ରିଜ୍ କାମ ତିଆରି ହୋଇଥିଲା, ଏବଂ ସେତେବେଳେ ମଧ୍ୟ କମ୍ପ୍ଲେନ୍ କରାଯାଇଥିଲା। ସେତେବେଳେ ସୁଶାନ୍ତ ସିଂ ବିଭାଗୀୟ ମନ୍ତ୍ରୀ ଥିଲେ, ଏସ୍ଡିଓ ଜେଇ ଏବଂ ବିଭାଗୀୟ ମନ୍ତ୍ରୀମାନେ ସେ ତାଙ୍କର ମଧୁଚନ୍ଦ୍ରିକା ରଖିକରି ନିମ୍ନମାନର କାମ କରିକି ବ୍ରିଜ୍କୁ ଏତେ କଦର୍ଯ୍ୟ ଭାବରେ କାମ କରିଛନ୍ତି। ମନ୍ତ୍ରୀ ସୁଶାନ୍ତ ସିଂ ଥିଲାବେଳେ ଯେଉଁ ଜେଇ ଏସ୍ଡିଓଙ୍କ ମଧୁର କଣ୍ଟ୍ରାକ୍ଟରଙ୍କ ସହିତ ମଧୁଚନ୍ଦ୍ରିକା ପିସି ଖାଇ ଯେଉଁ ନିମ୍ନମାନର କାମ କରିଥିଲେ, ସମାନ କାମ ବର୍ତ୍ତମାନ ବିଭାଗୀୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘୋଡ଼ାଇ ଏସ୍ଡିଓ ଜେଇ ଏବଂ କଣ୍ଟ୍ରାକ୍ଟରଙ୍କ ପାଖରେ ମଧୁଚନ୍ଦ୍ରିକା ରଖି ପିସି ନେଇ ବର୍ତ୍ତମାନ ନିମ୍ନମାନର କାମ କରୁଛନ୍ତି। ମାନେ ଇଏ କରାହେଉଛି ବିଜେଡ଼ି ସରକାର ତାକୁ ପରସେଣ୍ଟ ନେଇକି ତାଙ୍କୁ ଯେମିତି ସେମିତି କରିବାକୁ ଚିନ୍ତା କରୁଛନ୍ତି। ଜେଇ ଆଉ ଇଏ ଠିକାଦାରଙ୍କ ସହିତ ବିଜେଡ଼ି ଲୋକଙ୍କ ସହିତ ସମ୍ପର୍କ ନଥିଲେ, ଠିକାଦାର କେମିତି କ'ଣ କେମିତି କରନ୍ତି, ସେମାନଙ୍କୁ ପରସେଣ୍ଟ ଦେଇକି ସେମାନେ ଇଏ କରୁଛି। ବ୍ରିଜ୍ ସାରା ସବୁ ଚାରିଆଡ଼େ ଫାଟ ହୋଇଗଲାଣି, ତ ଯଦି କାମ ନସରୁ ଏମିତି ଏଇ ଅବସ୍ଥା ହେଲାଣି, ତାହେଲେ କାହାକୁ ପୋଷିବା ପାଇଁ କାର୍ଯ୍ୟକ୍ରମ ନିଆଏ? ଠିକାଦାର ଏବଂ ଯନ୍ତ୍ରୀମାନଙ୍କୁ ପୋଷିବା ପାଇଁ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ବିଜୁ ସେତୁ ଦବୁଥିବା ବେଳେ ବଡ଼ ପ୍ରଶ୍ନ, ଦୁର୍ନୀତି ପାଇଁ ଠିକାଦାରଙ୍କୁ କିଏ ଦେଉଛି ସୁରକ୍ଷା? କାହିଁକି ଠିକାଦାର ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ? ଘଟଣାର ତଦନ୍ତ କରିବ ତ ଗ୍ରାମ୍ୟ ଉନ୍ନୟନ ବିଭାଗ, ନା ମିଳିମିଶି ଘଟଣାକୁ ଚାପି ଦିଆଯିବ? ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।